ଓଡ଼ିଶା ଇଏ ଗୋଟେ ପର୍ବ ଯେଉଁଥିରେ ଗେଣ୍ଡାକୁ ପିଠା ଖାଇବାକୁ ଦିଆଯାଏ। ଆଜି ହେଉଛି ଭଗବାନଙ୍କର ଚିତାଲାଗି ଅମାବାସ୍ୟା, ଯେଉଁଟିକି ଗେଣ୍ଡା କଟା ଅମାବାସ୍ୟା କହିଥାଉ। ଆସନ୍ତୁ ଜାଣିବା ଏହି ପର୍ବ ବିଷୟରେ। ଏହି ଦିନକୁ ଗେଣ୍ଡା ଅମାବାସ୍ୟା କାହିଁକି କୁହାଯାଏ? ବର୍ଷା ଦିନରେ ଯେତେବେଳେ କୃଷକ ବିଲକୁ ଯାଆନ୍ତି, ବିଲରେ ଗେଣ୍ଡାମାନେ ଥାଆନ୍ତି, ସେଥିପାଇଁ ତାଙ୍କ ଗୋଡ଼ କଟିଯାଇଥାଏ। ସେଥିରୁ ବଞ୍ଚିବା ପାଇଁ ଗେଣ୍ଡା ଓ ଅନ୍ୟ ଜୀବଙ୍କ ପାଇଁ ଚିତଉ ପିଠା କରାଯାଏ। ଆଜି ସେହି ଚିତଉ ପିଠାକୁ ନେଇ ପୋଖରୀ ପାଖରେ ଯାଇ ସାରୁପତ୍ର ଉପରେ ଚିତଉ ପିଠା ରଖିକି ଆସିଥାନ୍ତି ଓ ପ୍ରାର୍ଥନା କରନ୍ତି ତାଙ୍କ ବାପା ଭାଇଙ୍କ କାହାରି ଗୋଡ଼ ନ କଟେ। ସେଥିପାଇଁ ବସିକି ସେମାନେ ପ୍ରାର୍ଥନା କରନ୍ତି। ଏହିପରି ଭାବରେ ଏହି ପର୍ବକୁ ଏହିଭଳି ଭାବରେ ପାଳନ କରାଯାଇଥାଏ। ଆସନ୍ତୁ ଦେଖିବା। ରାତିରୁ ଅରୁଆ ଚାଉଳକୁ ବତୁରା ଦିଆଯାଏ। ତାପରେ ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡରରେ ପୂରାଇ ତା ଉପରେ ନଡ଼ିଆ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତାପରେ ଗୋଟେ ଜାଗାକୁ ବାହାର କରିଦେଇ ତାୱାରେ ଘିଅ। ଫାଇନାଲି ପିଠା ବି ହେଇଯାଇଛି। ତାପରେ ମା ପୁଅ କିନା ଗଲେ ତାଙ୍କ।